Good evening to everyone. I am your favorite professor. ମୁଁ ଆଜି ପିଲାମାନଙ୍କ ପାଇଁ ଆଣିଛି ବହୁତ ଦିନ ହେଲାଣି ସେମାନେ ଏଲିଏନ୍ଏସ୍ ରେ ସବୁ ପ୍ରାକ୍ଟିସ କଲେଣି କିନ୍ତୁ ଏପର୍ଯ୍ୟନ୍ତ ସେ ଜାଣିନାହାନ୍ତି କୋଉ ଦିନ ତାଙ୍କର ଆଡମିଟ୍ ଡାଉନଲୋଡ ହବ କେବେ ତାଙ୍କର ଏକ୍ଜାମ ହବ ଏବେ ବି ସେମାନେ କନଫ୍ୟୁଜନ୍ ଅଛନ୍ତି। ବହୁତ କ୍ୱେଶ୍ଚିନ୍ ଆସୁଛି ମତେ ସାର୍ କେବେ ଏଲିଏନ୍ଏସ୍ ଏକ୍ଜାମ କେବେ ଏପର୍ଯ୍ୟନ୍ତ ଆଡମିଟ୍ ପାଇଲୁ ଆସିନି କଣ ଏମିତି ତ ତା ବିଷୟରେ ମୁଁ ଆପଣଙ୍କୁ କହୁଛି। ଏଲିଏନ୍ଏସ୍ NMS means National Means for Merit Scholarship Scheme। আর এক্সাম রেটে পড়ে এসেছি ଆପଣ ଡିସେମ୍ବର 7 ରେ ହବ 2025 ରେ ଆଉ ଆଡମିଟ କାର୍ଡ ଡାଉନଲୋଡ କରିପାରିବେ ଡିସେମ୍ବର 3 ତାରିଖରୁ ଆଉ ସେଟା ତାର ୱେବସାଇଟ ହେଉଛି nms.odisha.gov.in। ଆଉ ଆଡମିଟ କାର୍ଡ ଆପଣ ଡାଉନଲୋଡ କରିପାରିବେ ଆପଣ जो अप्लाई कर जो एप्लीकेशन नंबर ଆଉ କିଛି ରିପୋର୍ଟ ଡକ୍ୟୁମେଣ୍ଟସ୍ ମାଗୁଛି ସେଇକୁ ଦେଖି ଆପଣ ଡାଉନଲୋଡ କରିପାରିବେ ଆଉ ସେଇଟା ଆପଣଙ୍କର ଡିସେମ୍ବର 3 ରୁ ଡାଉନଲୋଡ ହେବ ତାପରେ ଡିସେମ୍ବର 7 ରେ ଏକ୍ଜାମ ଯେମିତି ହେଲା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ରିକମେଣ୍ଡ କରିବ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ସେଇଟା ଏମଏନସି ଏକ୍ଜାମ ହେବ। ଥ୍ୟାଙ୍କ ୟୁ।